ବିଜେଡି ଦଳର ମିଶ୍ରଣ ପର୍ବ। କେଉଁଝର ଜିଲ୍ଲାପାଳ ହରିଚନ୍ଦନପୁର ବ୍ଲକ ଭାଗାମୁଣ୍ଡାଠାରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ କେଉଁଝର ଜିଲ୍ଲା ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ହରିଚନ୍ଦନପୁର ବ୍ଲକ ବିଜେଡି ସଭାପତି ବୋଦମ ଭୁଜ ଓ ଜିଲ୍ଲା ପରିଷଦ ଅମର କୁମାର, ଭାଗାମୁଣ୍ଡା ଜୋନ୍ର ଯୁବ ନେତା ଫିରୋଜ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଉତ୍ସବରେ ଅନ୍ୟ ରାଜ୍ୟ ନୈତିକ ଦଳର 200ରୁ ଉର୍ଦ୍ଧ୍ୱ କର୍ମୀ ଏହି ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଶହ ଶହ କର୍ମୀ ଆଗାମୀ ଦିନରେ ଯୋଗ ଦେବେ ବୋଲି ଯୁବ ନେତା ଅମର କୁମାର କହିଛନ୍ତି। ବ୍ଲକର ଭଗାମୁଣ୍ଡା ଠାରେ ଆଜି ଆମର ମହାମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଠି 200ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳରୁ ଆସିକିନା ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନବୀନ ବାବୁଙ୍କର ନେତୃତ୍ୱ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଶୈଳୀ, ନବୀନ ବାବୁଙ୍କର ଯେଉଁ ତାଙ୍କର ଯେଉଁ ଚରିତ୍ରକୁ ନେଇକିନା ତାଙ୍କର ଯେଉଁ ତାଙ୍କୁ ଅନୁପ୍ରାଣିତ ହୋଇ ଆଜି ବିଭିନ୍ନ ଦଳର କର୍ମୀମାନେ ଆସି ଆଜି ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଇଲେକ୍ସନରେ ଜିତିବ। ଧନ୍ୟବାଦ। ଆଜି ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡା ଠାରେ ଆମର ଆଜି ମହାମିଶ୍ରଣ ପର୍ବ ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଯାଇଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀମାନେ ଆମ ବିଜୁ ଜନତା ଦଳର ଶାସକ, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦର୍ଶର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ନିହାତି ଭାବରେ ସମସ୍ତଙ୍କର ସହଯୋଗ ରହିଲେ ଦଳ ଆହୁରି ଆଗକୁ ଯିବ, ବହୁତ ଖୁସି ମଧ୍ୟ ଲାଗୁଛି। ହରିଚନ୍ଦନପୁର ବ୍ଲକରୁ ଶିବରାଜ ପିଙ୍ଗୁଆଙ୍କ ରିପୋର୍ଟ, ଓ ନ୍ୟୁଜ୍।